ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭେକେନ୍ସି ରହିଛି ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ, ପଦବୀଟିର ନାଁ ହେଉଛି ଲାବୋରେଟୋରୀ ଟେକ୍ନିସିଆନ, ଦରମା ରହିଛି 11,562 ଟଙ୍କା, ସମୁଦାୟ 5ଟି ପଦବୀ ଖାଲି ରହିଛି, ଅନରିଜର୍ଭରେ 2ଟି, ଏସ୍ସି ଏସ୍ଟି ଏସ୍ସିବିସିରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ପ୍ଲସ୍ ଟୁ ସାଇନ୍ସ ଆପଣ ପଢ଼ିଥିବା ଦରକାର, ତା ସହିତ ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ନିହାତି ଦରକାର। ବୟସ ରହିଛି 4 ଡିସେମ୍ବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି ଏସ୍ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ବୟସ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଏଥିପାଇଁ ଆପଣଙ୍କୁ ଅକେନ୍ ଇଣ୍ଟରଭ୍ୟୁ ରହିଛି, ଯାହାକି ରହିଛି 20 ଡିସେମ୍ବର 2018 ଦିନ 10ଟାରୁ 11:30 ମଧ୍ୟରେ। ସ୍ଥାନ ହେଉଛି ଅଫିସ୍ ଅଫ୍ ଦ ସିଡିଏମ୍ ଆଣ୍ଡ ପିଏଚ୍ଓ ନୟାଗଡ଼। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କ୍ଟି ପାଇବେ ଏବଂ PDFର ଚତୁର୍ଥ ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ସାର୍ଟିଫିକେଟ୍ର ଜେରକ୍ସ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, 2ଟି ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।